ବଲାଙ୍ଗୀର ଜିଲ୍ଲା ପୁଇଁତଳା ପୁଲିସକୁ ମିଳିଛି ବଡ଼ ସଫଳତା। ଦୁଇଜଣ କୁଖ୍ୟାତ ଲୁଟେରାଙ୍କୁ ଗିରଫ କରିଛି ପୁଇଁତଳା ପୁଲିସ। ସୂଚନା ଅନୁସାରେ ଗତ 4 ତାରିଖ ଦିନ ବଇଁରାସର ସ୍ଥିତ ଭାରତ ଫାଇନାନ୍ସ କଲେକ୍ସନ ଏଜେଣ୍ଟ ହେମନ୍ତ ଚନ୍ଦ୍ର ରଣାଙ୍କଠାରୁ ଟଙ୍କା ଲୁଟ୍ ହୋଇଥିବା ସଂକ୍ରାନ୍ତରେ ପୁଇଁତଳା ଥାନାରେ ଅଭିଯୋଗ ହୋଇଥିଲା। ଅଭିଯୋଗ ଅନୁସାରେ ବଲାଙ୍ଗୀର ଏସ୍ପି ଋଷିକେଶ ଖିଲାରଙ୍କ ନିର୍ଦ୍ଦେଶରେ ପୁଇଁତଳା ଆଇଆଇସି ଶୁଭରାଜ ଦୁରୁଆଙ୍କ ନେତୃତ୍ୱରେ ଏକ ଟିମ୍ ଗଠନ କରାଯାଇ ତଦନ୍ତ ଆରମ୍ଭ କରାଯାଇଥିଲା। ପୋଲିସ ଟିମ୍ର ତଦନ୍ତ ଯୋଗୁଁ ଏହି ଘଟଣାରେ ସମ୍ପୃକ୍ତ ଥିବା ଦୁଇଜଣ ଅଭିଯୁକ୍ତଙ୍କୁ ଗିରଫ କରିଛି ପୁଇଁତଳା ପୋଲିସ। ଗିରଫ ଅଭିଯୁକ୍ତ ଦୁଇଜଣ ସୁବର୍ଣ୍ଣପୁର ଜିଲ୍ଲା ତରବା ଥାନା ଅନ୍ତର୍ଗତ କମସରା ଗାଁର ବରୁଣ ନାଗ ଓ ବଲାଙ୍ଗୀର ଜିଲ୍ଲା ତୁସୁରା ଥାନା ଅନ୍ତର୍ଗତ ଅର୍ଜୁନପୁର ମଧୁପୁର ଗାଁର ଆଦର୍ଶ ସାହୁ ବୋଲି ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଇଛନ୍ତି ବଲାଙ୍ଗୀର ସଦର ଏସ୍ଡିପିଓ ପ୍ରଦୀପ କୁମାର ସାହୁ। ଗତ 4/4/2024 ତାରିଖ ଦିନ ବୁବେଲ ଗାଁ ପାଖରେ ତାର ଗାଁର ଏଣ୍ଟ୍ରି ପଏଣ୍ଟରେ ତା ପୂର୍ବରୁ ଜଷ୍ଟ ଗାଁ ପୂର୍ବ ମୁଣ୍ଡ ପୂର୍ବରୁ ଭାରତ ଫାଇନାନ୍ସ ଲିମିଟେଡ଼ର କମ୍ପ୍ଲେଣ୍ଟ ଯିଏ ଅଛନ୍ତି ହେମଚନ୍ଦ୍ର ରଣା ସେ ପରେ 138,000 ଟଙ୍କା ଫାଇନାନ୍ସ ପଇସା କଲେକ୍ସନ୍ କରିକିରି ତାଙ୍କର ମୋଟରସାଇକେଲ ଯେତେବେଳେ ଫେରୁଥିଲେ ଗାଁ ପାରି ହେଇକିରି ବାହାରକୁ ଆସିଲା ବେଳେ ଦୁଇଜଣ ଅନ୍ନୋନ୍ କଲପ୍ରିଟ୍ ସେ ତାଙ୍କର ଅଟକାଇକିରି ଆଇସୋଲେଟେଡ଼୍ ଜାଗାରେ ତାଙ୍କୁ ପିଟାମରା କରିକିରି ତାଙ୍କଠାରୁ 138,000 ଟଙ୍କା ସ୍ନାଚ୍ କରି ନେଇ ପଳାଇ ଯାଇଥିଲେ। ସେଇ ଉପରେ ଗୋଟେ ଆମର ପୁଇଁତଳା ଥାନାରେ ଗୋଟେ କେସ୍ ହେଇଥିଲା। କେସ୍ ନମ୍ବର 152/2024/394 ଗୋଟେ କେସ୍ଟେ ରେଜିଷ୍ଟର୍ଡ଼ ହେଇଥିଲା। ସେ କେସ୍କୁ ଆମର ପୁଇଁତଳା ଥାନା ଆଇଆଇସି ଏବଂ ତାଙ୍କର ଟିମ୍ ଏସ୍ପିଙ୍କ ନିର୍ଦ୍ଦେଶରେ ଫଲୋଅପ୍ କରିଥିଲେ। ଫଲୋଅପ୍ କରିକିରି ଜଣାପଡ଼ିଲା କି ଦୁଇଜଣ ଭେଟେରାନ୍ କ୍ରିମିନାଲ୍ ଯେଉଁମାନେ କି ଏଇ ଟାଇପ୍ର କ୍ରାଇମ୍ ଆଗରୁ ଇନଭଲ୍ଭ ଥିଲେ ତାଙ୍କର ଘର ସୋନପୁର ଜିଲ୍ଲା କଂସରା ଗାଁରେ ତରଭା ଥାନା ଅଣ୍ଡର୍ରେ ତାଙ୍କୁ ଧରା ହେଇଛି। ତା'ଠାରୁ ଯେଉଁ ଇନଭଲ୍ଭ 22,000 ଟଙ୍କା ଆଉ କିଛି ଗୋଲ୍ଡ ରିଙ୍ଗଟେ କିଛି ATM କାର୍ଡ଼ ଆଉ ଯେଉଁ ଇନଭଲ୍ଭ ମୋଟରସାଇକେଲ ଏସବୁ ତା'ଠାରୁ ସିଜର୍ ହେଇଛି ଆଉ ତାକୁ ଆରେଷ୍ଟ କରାହେଇଛି, ତାକୁ ଫରୱାର୍ଡ଼ କରାଯିବ। ଆଉ ଇନଭେଷ୍ଟିଗେସନ୍ରେ ଜଣାପଡ଼ିଛି କି ଆଗରୁ ଏଥିରେ ସେ ଯେଉଁ ବରୁଣ ନାଗ ଯିଏକି କଂସରା ଗାଁର ବରୁଣ ନାଗ ନାଁରେ 7 କ୍ରିମିନାଲ୍ କେସ୍ ଏବଂ ଆଦର୍ଶ ସାହୁ ନାଁରେ ଏଇ 14 କ୍ରିମିନାଲ୍ କେସ୍ ଏଇ ଟାଇପ୍ର ରବରି ଛିନ୍ତାଇ ଏଇ ଟାଇପ୍ର କେସ୍ ଅଛି। ଏଇ ଟାଇପ୍ର କେସ୍ ମଧ୍ୟ ସେମାନେ ଆଉ ଏଇ ରିସେଣ୍ଟଲି ଆଉ 3 କେସ୍ରେ ମଧ୍ୟ ଇନଭଲ୍ଭ ହେବାର ସେମାନେ ସ୍ୱୀକାର କରିଛନ୍ତି। ସେଥିରେ ମଧ୍ୟ ତାଙ୍କୁ ରିମାଣ୍ଡ ଦିଆଯିବ ଆଉ ଇନଭେଷ୍ଟିଗେସନ୍ ଚାଲିଛି। ଭେଟେରାନ୍ କ୍ରିମିନାଲ୍ ଦୁଇଟା ଆରେଷ୍ଟ ହେଇଛନ୍ତି, ଆମେ ତାଙ୍କୁ ଫରୱାର୍ଡ଼ କରିବୁ। ଆଉ ଜଣେ ଅଭିଯୁକ୍ତ ଅଛନ୍ତି, ଆମେ ତାଙ୍କୁ ଆରେଷ୍ଟ ସମୟ ବର୍ତ୍ତମାନ ଫେରାର ଅଛନ୍ତି, ଆମେ ତାଙ୍କୁ ବହୁତ ଶୀଘ୍ର ଆରେଷ୍ଟ କରିବୁ। ଏମାନେ ହାବିଚୁଆଲ ଅଫେଣ୍ଡର ଅଛନ୍ତି, ଏମାନେ ଆକ୍ଚୁଆଲି ପର୍ଟିକୁଲାରଲି ଏଇ ଯେଉଁ ପରା ଫାଇନାନ୍ସ ଲୁଟ୍ କରୁଛନ୍ତି, ଯେତେବେଳେ ଫାଇନାନ୍ସ ଏମ୍ପ୍ଲୟମାନେ କଲେକ୍ସନ୍ କରିକିରି ଫେରନ୍ତି ଏମାନେ ଟ୍ରାକ୍ ରଖିଥାନ୍ତି ତାଙ୍କୁ ଆଉ ଆଇସୋଲେଟେଡ଼୍ ଜାଗାରେ ତାଙ୍କୁ ଆଟାକ୍ କରିକିରି ତାଙ୍କଠାରୁ ପଇସାକୁ ଛଡ଼େଇକି ନେଇଛନ୍ତି। ଏମାନେ ସୋନପୁର ଆଉ ଆମର ବଲାଙ୍ଗୀର ଏଇ 2 ଜିଲ୍ଲାରେ ପୁରା ଆକ୍ଟିଭ୍ ଅଛନ୍ତି ଏବଂ ସେ ଜିଲ୍ଲାରେ ଫାଇନାନ୍ସ ଲୁଟ୍ରେ ଇନଭଲ୍ଭ ଅଛନ୍ତି, ଯେଉଁଟାକି ଆମର ବର୍ତ୍ତମାନ ସୁଦ୍ଧା ତାଙ୍କ ନାଁରେ ଜଣଙ୍କ ନାଁରେ 7 ଆଉ ଜଣଙ୍କ ନାଁରେ 14 କେସ୍ ର ପ୍ରମାଣ ମିଳିଛି। ସେଇଟା ଆମର ଅଛି ତୁସୁରା ଦେଗାଁ ଆଣ୍ଡ ପୁଇଁତଳା ଏରିଆରେ ସେମାନେ ଆକ୍ଟିଭଲି ମାନେ ଏଥର ଅଛନ୍ତି ଆଉ ସୋନପୁର ଜିଲ୍ଲାରେ କିଛି କେସ୍ରେ ମଧ୍ୟ ଅଛନ୍ତି, ଯେଉଁଟାକି ବର୍ତ୍ତମାନ ଇନଭେଷ୍ଟିଗେସନ୍ ଚାଲିଛି, ଆଗକୁ ଗଲେ ଜଣାପଡ଼ିବ ସେମାନେ ଆଉ କେତେ କେସ୍ରେ ଇନଭଲ୍ଭ ଅଛନ୍ତି। ବଲାଙ୍ଗୀରରୁ ଗୁପ୍ତେଶ୍ୱର ପୃଷ୍ଟିଙ୍କ ରିପୋର୍ଟ, ଖବର ଓଡ଼ିଶା।